କରୋନାକୁ ନେଇ ବଢୁଛି ଭୟ। ରାଜ୍ୟରେ ସ୍ଥିତି ସମୀକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ। କହିଛି କାଶ ଓ ଛିଙ୍କ ହେଲେ ମାଗଣାରେ ବିଭାଗ ଯୋଗାଇବ ମାସ୍କ। ସେପଟେ ଅଧିକ ଭୟଭୀତ କରାଉଛି ସୋସିଆଲ ମିଡିଆର ଗୁଜବ ସମ୍ପର୍କିତ ଭିଡିଓ। କୁକୁଡ଼ା ଅଣ୍ଡା ଓ ମାଂସରୁ କରୋନା ବ୍ୟାପିବା ଗୁଜବକୁ ମିଛ ବୋଲି କହିଛି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଏ ଦିଗରେ ଲୋକଙ୍କୁ ସଚେତନ କରିବାକୁ ସବୁ ରାଜ୍ୟକୁ କେନ୍ଦ୍ର ଚିଠି ଲେଖିଛି। କରୋନାକୁ ନେଇ ଭୟ, ସତର୍କତା ଅବଲମ୍ବନ ପାଇଁ ସ୍ୱାସ୍ଥ୍ୟ ବିଭାଗ କରୁଛି ସଚେତନ। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଜଣେ ସୁସ୍ଥ ଲୋକ ପାଇଁ ମାସ୍କର କୌଣସି ଆବଶ୍ୟକତା ନାହିଁ। କାଶ ଛିଙ୍କ ହେଉଥିବା ବ୍ୟକ୍ତିଙ୍କୁ ମାଗଣାରେ ମାସ୍କ ଯୋଗାଇ ଦିଆଯିବ। କେବଳ ସାନିଟାଇଜର ନୁହେଁ, ସାବୁନରେ ହାତ ଧୋଇଲେ ବି କରୋନା ଭାଇରସକୁ ଏଡ଼ାଇ ହେବ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି ଲୋକଙ୍କୁ ଅଧିକ ସଚେତନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। କରୋନା ସିଚୁଏସନ୍ ପାଇଁ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଲେ, ଯେଉଁଥିରେ ଆମକୁ ସେମ୍ ଜିନିଷକୁ ବାରମ୍ବାର ପ୍ରୋଟୋକଲ୍ଟା ଦେଖିବାକୁ ପଡ଼ିବ ଯେ ସବୁ ଠିକ୍ରେ ଚାଲିଛି କି ନାହିଁ। ଯଦି ଆପଣଙ୍କର କାଶ ଛିଙ୍କ ଏସବୁ କିଛି ହେଲା ଏବଂ ଆପଣଙ୍କୁ ମାସ୍କ ଦରକାର, ମାସ୍କ ବ୍ୟବହାର କରିବା ଦରକାର, ତାହେଲେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ମାସ୍କ ଯୋଗାଇ ଦେବୁ। ସେପଟେ ପାରାଦୀପ ଜାହାଜରୁ କରୋନା ସନ୍ଦେହରେ ଉଦ୍ଧାର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଆୟର୍ଲ୍ୟାଣ୍ଡ ଦମ୍ପତିଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଦୁହେଁ ଫେରାର ହୋଇଯାଇଥିଲେ। ଭୁବନେଶ୍ୱରର ଏକ ହୋଟେଲରୁ ଦୁହିଁଙ୍କୁ ଉଦ୍ଧାର କରି ପୁଣି କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ପତି ପତ୍ନୀଙ୍କୁ କରୋନା ହୋଇନଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ କରୋନାକୁ କଟକ ବଡ଼ ମେଡିକାଲରେ ରୋଗୀ ଓ ସମ୍ପର୍କୀୟମାନେ ଅଧିକ ଭୟଭୀତ ହୋଇଥିବା ଜଣାପଡ଼ିଛି। ହସ୍ପିଟାଲର ଚତୁର୍ଥ ମହଲାରେ ଥିବା କରୋନା ୱାର୍ଡ ପାଖକୁ କାହାରିକୁ ଯିବାକୁ ଦିଆଯାଉନାହିଁ। ସନ୍ଦିଗ୍ଧମାନଙ୍କୁ ସମ୍ପୂର୍ଣ୍ଣ ଆଇସୋଲେସନରେ ରଖାଯାଉଛି। ତେଣୁ ଏହାକୁ ନେଇ କେହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ସେ ପ୍ରକୃତରେ ଏଇଟା ଗୋଟେ ଆମର ମିସ୍କମ୍ୟୁନିକେସନ୍ ହେଇଛି, ସେ ଏବସ୍କଣ୍ଡ କରିନାହାନ୍ତି। କଟକରେ ସେ ଯେତେବେଳେ ଆଡମିସନ୍ କଥା ସେମାନେ କହିଲେ, କହିଲେ ଆମେ ବରଂ ସେଠି ଦେଖେଇଦେବା ବୋଲିକି ସେ ତାଙ୍କର ଏଗେନ୍ ହୋଟେଲକୁ ବେକ୍ କରି ଆସିଛନ୍ତି। ସେ ଏବସ୍କଣ୍ଡ ହେଇନାହାନ୍ତି କି କିଛି ସେମିତି କିଛି ଘଟଣା ହେଇନି। ଅନ୍ୟବେଳେ ବି ସବୁବେଳେ ପାଇଁ ହାତ ଧୁଏ, ବର୍ତ୍ତମାନ ବି ମୋର ହ୍ୟାଣ୍ଡୱାଶ ଆଣିକି ମେଡିକାଲରେ ମୁଁ ଆଡମିଟ୍ ହେଇଛି ଆମର ଅର୍ଥୋପେଡିକ୍ ୱାର୍ଡରେ। ଅର୍ଥୋପେଡିକ୍ ୱାର୍ଡରେ ମୁଁ ହ୍ୟାଣ୍ଡୱାଶ କରୁଛି, ତାପରେ ମାସ୍କ ପିନ୍ଧୁଛି। ଆମ ପାଖରେ ବର୍ତ୍ତମାନ ଆଣ୍ଟିଭାଇରାଲ ଚିକିତ୍ସା, ଯେଉଁଟା ସ୍ପେସିଫିକ୍ ଚିକିତ୍ସା ବି ନାହିଁ, ତେଣୁ ଆମେ କେବଳ ଆମର ପ୍ରୋଫାଇଲାକ୍ଟିକ୍ କି ପ୍ରିଭେଣ୍ଟିଭ୍ ଚିକିତ୍ସା କରିପାରିବା। ସେଥିପାଇଁ ବର୍ତ୍ତମାନ ଅବିକା ଭାଇରସଟା ଆମକୁ ଆଫେକ୍ଟ ନ କରିବା ପାଇଁ ବର୍ତ୍ତମାନ ଆମେ କହିବୁ ଯେ ଆପଣ ଫ୍ରିକ୍ୱେଣ୍ଟଲି ଆପଣଙ୍କ ହ୍ୟାଣ୍ଡ ୱାଶ୍ କରନ୍ତୁ ସାବୁନ ପାଣିରେ, ନହେଲେ ଆଲକୋହଲ ବେସ୍ଡ ଯେଉଁ ସେନ୍ସିଟାଇଜର ଅଛି, ଜେଲ୍ ଅଛି, ସେଥିରେ ମଧ୍ୟ ଆପଣ ହାତଟାକୁ ସଫା କରିବେ। କରୋନାକୁ ନେଇ ଅଧିକ ଭୟ ସୃଷ୍ଟି କରୁଛି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭାଇରାଲ ଭିଡ଼ିଓ। ଭାଇରାଲ ହୋଇଥିବା ଏକ ଭିଡ଼ିଓରେ ଜଣେ ଯୁବତୀ କହୁଛନ୍ତି କରୋନାରୁ ଦୂରେଇ ରହିବା ପାଇଁ 7ଟି ତୁଳସୀ ପତ୍ର ଖାଆନ୍ତୁ, ଏହା ସମ୍ପୂର୍ଣ୍ଣ ଗୁଜବ ବୋଲି ଜଣାପଡ଼ିଛି। ତାହା ଛଡ଼ା କୁକୁଡ଼ା ଅଣ୍ଡା ଓ ମାଂସରୁ କରୋନା ବ୍ୟାପିବା ମଧ୍ୟ ଗୁଜବ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ବିଭାଗ ପକ୍ଷରୁ ଏନେଇ ସବୁ ରାଜ୍ୟକୁ ଚିଠି ବି ଲେଖାଯାଇଛି। କୁକୁଡ଼ା ଅଣ୍ଡା ଓ ମାଂସରୁ କରୋନା ବ୍ୟାପେ ନାହିଁ ବୋଲି ଲୋକଙ୍କୁ ସଚେତନ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ମହେଶ ପ୍ରସାଦ ନନ୍ଦ ଏବଂ କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।